ବୟଫ୍ରେଣ୍ଡଙ୍କ ସହ ହୋଟେଲରେ ରହିବାକୁ ଯାଇଥିଲେ ମହିଳା, ହଠାତ୍ ଆସିଗଲେ ସ୍ୱାମୀ, ତାପରେ କ'ଣ? ଏହି ଭିଡ଼ିଓଟି ଆପଣମାନଙ୍କୁ କହିବି ଏମିତି ଗୋଟିଏ ଘଟଣା ଯାହାକି ବର୍ତ୍ତମାନ ସାମ୍ନାକୁ ଆସିଛି। ସମ୍ପୂର୍ଣ୍ଣ ଖବର ଭିଡ଼ିଓଟିକୁ ଜାଣନ୍ତୁ, ଦେଖନ୍ତୁ, ତାପରେ ଜାଣିପାରିବେ ଯେ ଘଟଣାଟି କ'ଣ ଥିଲା। ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପଞ୍ଜାବର ଅମୃତସରରେ ଏହି ଅଭାବନୀୟ ଘଟଣା ଘଟିଛି। ଏଠାରେ ଏକ ହୋଟେଲରେ ଜଣେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଯାହାକି ଏକ ଡ୍ରାମା ଦେଖିବାକୁ ମିଳିଛି। ବୟଫ୍ରେଣ୍ଡ ସହ ହୋଟେଲ ଯାଇଥିବା ଜଣେ ମହିଳା ଚାପୁଡ଼ା ମାରିଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ସୂଚନା, ଜଣେ ମହିଳା ବୟଫ୍ରେଣ୍ଡଙ୍କ ସହ ହୋଟେଲ ଯାଇଥିଲେ। ଏହି ସମ୍ପର୍କରେ ଖବର ପାଇ ସମ୍ପୃକ୍ତ ମହିଳାର ସ୍ୱାମୀ ହୋଟେଲକୁ ଆସିଥିଲେ ଏବଂ ମହିଳା ରୁମ୍ରେ ବାହାରିବା କ୍ଷଣି ତାଙ୍କୁ ବ୍ରହ୍ମ ଚାପୁଡ଼ା ମାରିଥିଲେ। ଏବେ ଉଭୟଙ୍କ ଛାଡ଼ପତ୍ର ମାମଲା କୋର୍ଟରେ ଚାଲିଛି। ମହିଳାଙ୍କ ସ୍ୱାମୀ ଜଣେ ପୋଲିସ କନଷ୍ଟେବଳ ବୋଲି ଜଣାପଡ଼ିଛି। ସେ ଯାହାକି ମହିଳା ଜଣଙ୍କ ନିଜ ବୟଫ୍ରେଣ୍ଡଙ୍କ ଯୋଗୁଁ ତାଙ୍କୁ ଅନେକ ଦିନ ଧୋକା ଦେଇ ଆସୁଥିବା ସ୍ୱାମୀ କହିଛନ୍ତି। 6 ବର୍ଷ ପୂର୍ବେ ଉଭୟଙ୍କ ବିବାହ ହୋଇଥିଲା। ଛୋଟ ଛୋଟ କଥାକୁ ନେଇ ବୈବାହିକ ଜୀବନରେ ଝଗଡ଼ା ଚାଲିଥିଲା। ଏହାପରେ ପରିସ୍ଥିତି ଏପରି ହୋଇଥିବା ଦୁହେଁ ପରସ୍ପର ଠାରୁ ଅଲଗା ହୋଇଛନ୍ତି ନିଷ୍ପତ୍ତି ନେଇଛନ୍ତି। ଯାହାକି ଏଠାରେ ଆପଣମାନଙ୍କୁ ଆମେ ସମ୍ପୂର୍ଣ୍ଣ ଘଟଣା କହିଲୁ। ଭିଡ଼ିଓଟି ଆପଣମାନେ ସମସ୍ତେ ଦେଖିଲେ, ସେଇଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ନିହାତି ସେୟାର କରନ୍ତୁ।